ମିଥୁନ ରାଶି, ଆପଣଙ୍କ ସ୍ୱାସ୍ଥ୍ୟ ଅଗଷ୍ଟ ମାସରେ ବହୁତ ହିଁ ଭଲ ରହିବ। ଆପଣ ଆକ୍ସନ୍ ନେବେ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ। ଆପଣ ଏକ୍ସରସାଇଜ କରିପାରନ୍ତି କିମ୍ବା କିଛି ରୁଟିନ୍ ଫଲୋ କରିବେ ଆପଣଙ୍କ ସ୍ୱାସ୍ଥ୍ୟକୁ ଭଲ ରଖିବା ପାଇଁ, ଆଉ ଯାହାକି ଆପଣଙ୍କୁ ଫ୍ରୁଟଫୁଲ୍ ରିଜଲ୍ଟସ୍ ମଧ୍ୟ ଦେବ। ଆପଣଙ୍କ ଏନର୍ଜି ଲେଭେଲ୍ ବହୁତ ହିଁ ଭଲ ରହିବ। ଏନର୍ଜେଟିକ୍ ଫିଲ୍ କରିବେ ଏହି ମାସରେ। କ୍ୟାରିୟରରେ ପଜିଟିଭ୍ ଏନଭାରମେଣ୍ଟ ରହିବ, କିନ୍ତୁ ଆପଣ କାମରେ ଅବହେଳା କରିପାରନ୍ତି। ଫାଇନାନ୍ସ ଆପଣଙ୍କ ଷ୍ଟେବଲ୍ ରହିବ, କିନ୍ତୁ ଆପଣ ଟିକେ ନିରାଶ ରହିପାରନ୍ତି। ଘର ଖର୍ଚ୍ଚକୁ ନେଇକି ଆପଣଙ୍କ ମନରେ ଟିକେ ଇନର କନଫ୍ଲିକ୍ଟସ୍ ରହିବ ଏବଂ ଛୋଟିଆ ମୋଟିଆ ଝଗଡ଼ା ବି ହେଇପାରେ। ପରିବାର ସହିତ ସମ୍ପର୍କରେ ଆପଣଙ୍କୁ ବାନ୍ଧି ହେଲା ଭଳି ଲାଗିବ। ବହୁତ ନେଗେଟିଭିଟିରେ ଆପଣଙ୍କ ମାଇଣ୍ଡ ଘେରି ହେଇକି ରହିବ। ତେଣୁକରି ଆପଣ ଏକ ବିଜ୍ଞ ବ୍ୟକ୍ତିଙ୍କର ସାହାଯ୍ୟ ନିଅନ୍ତୁ। ସେ ଆପଣଙ୍କୁ ଏହି ନେଗେଟିଭିଟିରୁ ବାହାରକୁ ଆଣିବେ। ପାର୍ଟନରଙ୍କ ସହ ସମ୍ପର୍କ ଆପଣଙ୍କ ଷ୍ଟ୍ରଙ୍ଗ ହେବ। ଆପଣଙ୍କ ପାର୍ଟନର ଆପଣଙ୍କ ଷ୍ଟ୍ରେନ୍ଥ ହେବେ। ଯେଉଁମାନେ ସିଙ୍ଗଲ ଅଛନ୍ତି, ତାଙ୍କ ମ୍ୟାରେଜ କଥା ଏହି ମାସରେ ଚାଲିବ। କେହି ଜଣେ ବିଜ୍ଞ ବ୍ୟକ୍ତି ଆପଣଙ୍କୁ ମ୍ୟାରେଜ ପ୍ରପୋଜାଲ ଦେବେ। ଏହି ମାସରେ ଆପଣଙ୍କ ପ୍ରତ୍ୟେକ ପ୍ରୋବ୍ଲେମର ସଲ୍ୟୁସନ ଆପଣଙ୍କ ପାଖରେ ରହିବ ଏବଂ ସେହି ବିଜ୍ଞ ବ୍ୟକ୍ତିମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣଙ୍କ ପାଇଁ ଏକ ଛୋଟିଆ ଗାଇଡେନ୍ସ ହେଉଛି ଯେ ଆପଣ ନିଜ ପର୍ସପେକ୍ଟିଭକୁ ଚେଞ୍ଜ କରନ୍ତୁ। ଯେଉଁ ସମୟରେ ବି ଆପଣଙ୍କୁ ସାହାଯ୍ୟ ଲୋଡ଼ା, ସେହି ସମୟରେ ଆପଣ ସାହାଯ୍ୟ ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ସାହାଯ୍ୟ ମାଗନ୍ତୁ, ଆପଣଙ୍କୁ ସାହାଯ୍ୟ ନିଶ୍ଚିତ ଭାବରେ ମିଳିବ। ଆପଣଙ୍କ ପାଇଁ ରିମେଡି ହେଉଛି ଯେ ଆପଣ ବୁଧବାର ଦିନ ଗାଈକୁ ସବୁଜ ଘାସ କିମ୍ବା ଚାରା ଖାଇବାକୁ ଦିଅନ୍ତୁ କିମ୍ବା ଛୋଟ ଛୋଟ ପିଲାମାନଙ୍କୁ ଆପଣ କିଛି ମିଠା ଖାଇବାକୁ ଦିଅନ୍ତୁ। ଏହି ଚ୍ୟାନେଲରେ ଆପଣଙ୍କୁ 12ଟି ରାଶିର ରାଶିଫଳ ମିଳିବ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, କମେଣ୍ଟସ୍ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।